ବର୍ତ୍ତମାନ ଆମେ ମାନସିକ ବିକାଶର ଗୋଟିଏ ବିଷୟବିନ୍ଦୁ ନେଉଛୁ ବିନ୍ଦୁ ଯୋଡ଼ିବା। ଏଠି ଗୋଟିଏ ଚିତ୍ର ଅଛି। ଏବେ ଏ ଚିତ୍ର ଭଲ ଭାବରେ ଦେଖାଯାଉନି ହେଲା। ମୁଁ ଏବେ ବିନ୍ଦୁକୁ ବିନ୍ଦୁ ଯୋଡ଼ିବି। ଦେଖ ମୁଁ ଏବେ ଡଟ୍ ପେନ୍ ନେଇଛି, ତୁମମାନେ ସବୁ ଘରେ ପେନସିଲରେ ଯୋଡ଼ିବ ହେଲା। ଦେଖ ଏଇଟା ଗୋଟେ ବିନ୍ଦୁ ଯୋଡ଼ିଲି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, এইটাକୁ ଏଠି ଏପରି ଏତେ ଦୂର ଆଣିବାନି ହେଲା। ଗୋଟେ ଗୋଟେ କରି ଏମିତି ବିନ୍ଦୁକୁ ବିନ୍ଦୁ ଏମିତି ଯୋଡ଼ି ଯୋଡ଼ି ନେବା ହେଲା। ଦେଖ ଦେଖିଲ ମୁଁ କେମିତି ଗୋଟେ ଗୋଟେ ବିନ୍ଦୁ ଯୋଡ଼ୁଛି, ତୁମମାନେ ମଧ୍ୟ ସେମିତି ଘରେ ଗୋଟିଏ ଗୋଟିଏ ବିନ୍ଦୁ କରି ଏମିତି ଯୋଡ଼ିବା। ଦେଖ ଏବେ ମୁଁ ପୁରା ବିନ୍ଦୁ ଯୋଡ଼ିଦେଲି। ଏବେ ଚାରି କୋଣିଆ ଚିତ୍ର ହେଇଗଲା। ଚାରି କୋଣିଆ ଚିତ୍ର ହେଇଗଲା ନା। ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ, ଚାରିଟା କୋଣ, ଚାରି କୋଣିଆ ଚିତ୍ର ହେଇଗଲା ହେଲା।